नमस्कार राज्य तथा राज्य बाहर रो गुरुत्वपूर्ण खबर सह ओडिसा प्राइम बुलेटिन को स्वागत करूछि मु सुजाता आसंतु नजर पकाई देबा कोन रहिछि आजर टॉप हेडलाइंस टक्कर देबो अमेज़न खूब शीघ्र भारत रे आरंभ हेबो फूड डिलीवरी सेवा अमेज़न आसवा परे जमाटो स्विगी पड़ी परे घाटा रे राज्यसभा ट्रिपल तलाक बिल आईन मंत्री रखिले सरकार को पक्ष एपटे ट्रिपल बिल को बीजेडी समर्थन उन्नाव दुष्कर्म घटना घटना को नहीं संसद रे उठिला छड़ प्लाकार्ड धरी विरोधी कले प्रदर्शन पाकिस्तान रे हेलिकॉप्टर दुर्घटनाग्रस्त घटना रे 17 जनक मृत दुर्घटना जुग अनेक घर पुड़ी जाइथवा सूचना ओडिसा रे प्रबल वर्षा नै सतर्क स्थान स्थान होई परे अति प्रबल वर्षा 9 जिला को ऑरेंज वार्निंग कला पानीपाग विभाग पाकिस्तानी सेनारो एक हेलिकॉप्टर दुर्घटनाग्रस्त होइथिबारु 70 जणंकर मृत्यु होइ जायछि एहि घटना रे आहुरी केते जण जवान आहत मधे होइछन्ति आहत मानुकु उद्धार करा जाय हॉस्पिटल रे भर्ती करा जायछि रालपिंडी शहर रो एक आवासिक अंचल रे हठात सेनारो विमान रे निया लागि जायथिबा बोली उद्धारकारी टीम रो मुखपात्र फारूक बट कहिछन्ति से कहिछन्ति सेनारो एक छोटो विमान रे आवासिक अंचल रे दुर्घटना रो सम्मुखीन होइछि रालपिंडी रो मोराकालु गां निकट दे सेनारो तालीम हेलिकॉप्टर खसी पड़ा विमान दुर्घटना जोगु अनेक घर पड़ जाइथिबा सूचना मिलिछि मुस्लिम धर्म रे प्रचलित इंस्टेंट तलाक बा ट्रिपल तलाक प्रथा को उच्छेद करबा पई मोदी सरकार को बहु प्रतीक्षित बिल आज राज्यसभा रे आगत करा जाय छी पूर्वरु हे बिल टी लोकसभा रे पास होई सारी छी बीजेपी लोकसभा संख्या गरिष्ठता हासिल करथिबारु विरोधी को विरोध सत्ते सरकार एहा को पास करैबे सक्षम होई छथि हेले राज्यसभा रे एहा केमिति पास हेबो ता उपरे समस्तक नजर रहै छी पूर्वर मध्य एकाधिक थर ट्रिपल तलाक बिल राज्यसभा रे पास होई पारि नथिला किंतु एथरो मोदी सरकार एहा को पास करैबार सक्षम देबे बोली लक्ष्य रखिछंती कारण राज्यसभा रे बीजेपी रो संख्या गरिष्ठता नथिले हे विभिन्न आंचलिक दल रो समर्थन रे मोदी सरकार आरटीआई संशोधन बिल को पास करैबार सक्षम होइछंती मंगलवार का भारतीय जनता पार्टी का मीटिंग माननीय प्रधानमंत्री जी के नेतृत्व में आज हुआ है अभी हमने पूरा दौरा लिया है अभी तक लोकसभा राज्यसभा मिलके दोनों हाउस में 15 बिल हमारा पारित हो चुके हैं सिर्फ लोकसभा में मीन्स राज्यसभा में अभी करना बाकी है ऐसा 6 बिल है लोकसभा में पारित हो चुके हैं राज्यसभा में 4 बिल पारित हो चुके हैं लोकसभा राज्यसभा मिल के 15 सिर्फ लोकसभा में पारित हुआ है 6 सिर्फ राज्यसभा में पारित हुआ है 4 ये सब बिल तो हम एक आध दिन में एक 3-4 दिन में हम दोनों सदनों में जो पेंडिंग है वो करते हैं उसके अलावा हमारे पास अभी 11 बिल अभी आज के दिन में 11 बिल जो पारित करना है वो पेंडिंग है कलाहांडी जिला केसिंगा स्थित 3 नंबर वार्ड रे विनोद बिसी और तांकर पत्नी पीरवती बिसी कर एकमात्र कन्या चिन्मयी ता मुंड रे पानी रहिथिबारु से खाइबा सोइबारे कष्ट अनुभव करथिले ए संक्रांत रे चलित मास 10 तारीख दिन हेडलाइंस ओडिसा रे प्रकाशित हेबा परे कलाहांडी जिला चिकित्सा अधिकारिणी बनलता देवी ऑनलाइन रे चिन्मयी कर पंजीकरण करी डॉक्टर झास्केतन साहू को तत्वावधान रे एक एम्बुलेंस जोगे चिकित्सा पाई कटक शिशु भवन को पठाइथिले सेठी तांको मुंडो को ऑपरेशन करी पानी डक काढिला परे से सुस्त हेबारु तांको आज घर को पठाइछंती हेडलाइंस ओडिसा पाई आज मु मो झियो को मृत्यु मुखरु फेरी पाइछि ओ वर्तमान मो झियो सुस्त अछि बोली चिन्मयर मा प्रकाश करछंती हमर परिचय दियो चिन्मयर मा
ବଜ୍ରାଘାତରେ ମୃତ 10 ଛାତ୍ରଛାତ୍ରୀଙ୍କର 35ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ବେତନଟି 135 ବର୍ଷ ପୂର୍ବେ 1985 ମସିହାରେ ଆଜିର ଦିନରେ ନଡ଼ପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା ଏକ ହୃଦୟ ବିଦାରକ ଘଟଣା। ଖେଳ ଛୁଟି ସମୟରେ ବିଦ୍ୟାଳୟ ପରିସରରେ ଖେଳକୁଦରେ ମାତିଥିବା କୁନି କୁନି ଛାତ୍ରଛାତ୍ରୀ ମଧ୍ୟରେ ବଜ୍ରାଘାତରେ 10 ଜଣଙ୍କର ଜୀବନ ଅକାଳରେ ଟଳିଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଛାତ୍ର 5 ଜଣ ଛାତ୍ରୀ। ସେମାନଙ୍କ ଅକାଳ ବିୟୋଗ ଦିନଟିକୁ ଆଜି ବି ମନେ ପକାଏ ବିଦ୍ୟାଳୟ। ଏଥର 10 ଛାତ୍ରଛାତ୍ରୀଙ୍କୁ 35ତମ ପୁଣ୍ୟତିଥି ସୋମବାର ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏଠି ଯେତେବେଳେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଦୈବ ପରିଚୟର 5 ଜଣ ପୁଅ 5 ଜଣ ଝିଅ ମୋର କ୍ଲାସମେଟ୍ ବି ଦେହାନ୍ତ ହୋଇଥିଲେ। ଏ ବହୁତ ଦୁଃଖ ବିଷୟ ଏଇଟା। ସେଇ ଶ୍ରାଦ୍ଧ ବାର୍ଷିକୀକୁ ସେତେ ଦିନରୁ ଆମେ ପାଳି ଆସୁଛୁ। ସ୍କୁଲ ତରଫରୁ ଗୋଟେ ଶ୍ରାଦ୍ଧ କମିଟି ଆନୁକୂଲ୍ୟରେ ତାକୁ ପାଳି ଆସୁଛୁ। ସେଥିପାଇଁ ଏ ସ୍ମୃତି ସଭାରେ କୁହାଯାଏ ଶ୍ରାଦ୍ଧ ଦିବସ। ଏ ତ ବହୁତ ଆମେ ବି ପ୍ରାର୍ଥନା କରୁ ଯେ ଶ୍ରାଦ୍ଧ ଦିବସରେ ଏଭଳିଆ ଆଉ ଦୁର୍ଘଟଣା ଯେମିତି ଭାରତ ବର୍ଷରେ ଧରାପୃଷ୍ଠରେ ଆଉ ନ ହଉ, ଏହା ହିଁ କାମନା କରୁ ଏଇ ଶ୍ରାଦ୍ଧ ଦିବସରେ ଭଗବାନଙ୍କ ପାଖରେ ଆମେ। ସେଥିପାଇଁ ଏଇ କମିଟି ଶ୍ରାଦ୍ଧ ଦିବସକୁ ପାଳି ଆସୁଛୁ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ସମରବନ୍ଧ ପାହାଡ଼ ପଥର କୁଆଁରୀରେ ଚଢ଼ାଉ କରିଛି ତାରାସିଂ ପୋଲିସ। ବେଆଇନ ଭାବେ ପଥର ଫୁଟା ଯାଉଥିବା ଖବର ପାଇ ପୋଲିସ ପ୍ରାୟ ରାତି 12 ସମୟରେ ଚଢ଼ାଉ କରିବା ସହ 6 ଜଣ ପଥର ମାଫିଆ ଏବଂ କୁଆଁରୀ ମାଲିକଙ୍କୁ ଗିରଫ କରିଛି। ଏହାସହ 100 କିଲୋ ବିସ୍ଫୋରକ, 175 ଡିଟୋନେଟର, ଇଲେକ୍ଟ୍ରିକ୍ ତାର, ଡ୍ରିଲ୍ ମେସିନ୍, ବ୍ୟାଟେରୀ ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଗିରଫ ମାଫିଆଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କାଲି ଗତକାଲି ଦିନ 12 ବେଳେ ତାରାସିଂ ପୋଲିସ ଗୋଟେ ବିଶ୍ୱାସ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଜାଗାରେ ସମରବନ୍ଧ ବୋଲି ଗୋଟେ ଜାଗାରେ ଇଲିଗାଲ ଏକ୍ସପ୍ଲୋସିଭ ସବୁ ଷ୍ଟକ୍ କରି ରଖାହେଇଛି, ଯେଉଁଟାକି ବ୍ଲାଷ୍ଟିଂ ଏରିଆରେ କାମ ଦିଏ। ଆଉ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମଧ୍ୟ ସେୟା ଥିଲା। ତ ଉକ୍ତ ଖବରକୁ ବେସ୍ କରିକି ତାରାସିଂର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଯାଇ ରେଡ୍ କଲେ। ରେଡ୍ କଲା ପରେ 175 ପିସ୍ ଡିଟୋନେଟର, ଆପଣଙ୍କର ଇଲେକ୍ଟ୍ରିକ୍ ୱାର୍, 100 କେଜି ୟୁରିଆ ଫର୍ଟିଲାଇଜର, ଗୋଟେ ଟ୍ରାକ୍ଟର ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OR07M4938 ଏବଂ ଗୋଟିଏ କମ୍ପ୍ରେସର, ଗୋଟିଏ ଡ୍ରିଲ୍ ମେସିନ୍, ଆଉ ଆଇରନ୍ ଡ୍ରିଲିଂ ରଡ୍ 9, ଆଇରନ୍ ପନ୍ନା, ଅଦର୍ ଇନକ୍ରିମେଟିଂ ମେଟେରିଆଲ୍ସ ଜବତ କଲେ। ଏବଂ ସେଠାରେ କ୍ୱାରିର ମାଲିକ ତା ସହିତ ଆଉ 5 ଜଣ, ଟୋଟାଲ 6 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାହୋଇଛି। ପ୍ରକାଶ ଥାଉକି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ସ୍ଥିତ ଦୁଆରଶୁଣୀ ଘାଟିର 8 କିଲୋମିଟର ରାସ୍ତାରେ ପ୍ରତ୍ୟେକ ସପ୍ତାହରେ ଦୁର୍ଘଟଣା ଘଟିବା ଏଭଳି ଲଗାତାର ଭାବେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ବହୁମାତ୍ରାରେ ଧନଜୀବନ ନଷ୍ଟ ହେବାକୁ ନେଇ କେବଳ ଅଞ୍ଚଳବାସୀ ନୁହେଁ ସମଗ୍ର ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛି। ଏପରି ସ୍ଥିତିରେ ଗତ ଶନିବାର ରାତିରେ ବାଙ୍ଗିରିପୋଷି ବଜାର ସ୍ଥିତ 11 ଜଣ ଯୁବକ ବୋଲବମ୍ ନେଇ ଯାଉଥିବା ବେଳେ ବଜାରଠାରୁ 1 କିଲୋମିଟର ଯିବା ପରେ ଏକ ମାଲ ବୋଝେଇ ଟ୍ରକ୍ ଘାଟିରୁ ଓହ୍ଲାଇବା ସମୟରେ ବୋଲେରକୁ ଧକ୍କା ଦେବା ସହ ବହୁ ଦୂରକୁ ଘୋଷାଡ଼ି ନେଇ ପଲଟି ଯାଇଥିଲା। ଟାଙ୍ଗୀ ଚୌଦର ବ୍ଲକ ଅନ୍ତର୍ଗତ ଭାଟିମୁଣ୍ଡା ପଞ୍ଚାୟତରେ ବିଭିନ୍ନ ଯୋଜନା ପାଇଁ ଆସିଥିବା ପ୍ରାୟ 1 କୋଟିରୁ ଉର୍ଦ୍ଧ ଖର୍ଚ୍ଚ ନ ହୋଇ ପଡ଼ିରହିବା ବିରୁଦ୍ଧରେ ସିପିଆଇଏମ୍ ନେତୃତ୍ୱରେ 2 ଦଫା ଦାବି ନେଇ ଭାଟିମୁଣ୍ଡା ପଞ୍ଚାୟତ ଅଫିସ ସମ୍ମୁଖରେ ଶତାଧିକ ପଞ୍ଚାୟତବାସୀଙ୍କର ଧାରଣା। ସେପଟେ ସରପଞ୍ଚ କହିବା ଅନୁସାରେ ବିଭିନ୍ନ ସମସ୍ୟା କାରଣରୁ ହୋଇପାରିନଥିଲା, ଆଉ 3-4 ମାସ ମଧ୍ୟରେ ସରିଯିବ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦର ଆଞ୍ଚଳିକ କମିଟି ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ପୁଷ୍ପ ଦାସ, କଟକ ଜିଲ୍ଲା ସମ୍ପାଦକ ଡମ୍ବୁରଧର ସାହୁ, ଜିଲ୍ଲା ସମ୍ପାଦକ ବଦ୍ରି ନାରାୟଣ ଦାସ ପ୍ରଭୃତି ଯୋଗ ଦେଇଥିଲେ। ଖର୍ଚ୍ଚ ଆମେ ପ୍ରାୟ 50% କରିସାରିଲେଣି, ଏବେ ବି ଚାଲିଛି, କାମ ଚାଲିଛି, ଖୁବ ଶୀଘ୍ର କାମ ସରିଯିବ।
ପଇସା ବି ସର୍ଚ୍ଚ ହେବ। ପଡ଼ିଯିବାଟା ମୁଖ୍ୟ କଥା ହେଲା ଆମ ଆମ ଭିତରେ ସମସ୍ୟା ସୃଷ୍ଟି ହେଉଥିଲା, କାମ କଲାବେଳକୁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଏବେ ସବୁ ଠିକ୍ଠାକ୍ ଚାଲିଛି। ଆମ ଏବେ ସୁଦ୍ଧା 55,00,000-60,00,000 ଭଳିଆ ଖର୍ଚ୍ଚ ହେବ, ତଥାପି 2-4 ମାସ ଭିତରେ ଆମେ ଚେଷ୍ଟା କରି ସରିଯିବୁ। କୋଦଳା ଗଞ୍ଜାମ ଜିଲ୍ଲା ମେଗୁନିଆପଡ଼ା ବ୍ଲକର ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେଙ୍କ ଅଧ୍ୟକ୍ଷତାରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ସେମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ କୋଦଳା ପଞ୍ଚାୟତରେ ଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାରୁ ଜିଲ୍ଲାପାଳ ଏହାକୁ ସିଲ୍ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବେଗୁନିଆପଡ଼ା ବିଡିଓ, କୋଦଳା ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଆଜି ବେଗୁନିଆପଡ଼ା ବ୍ଲକରେ ଗ୍ରିଭାନ୍ସ ହେଇଛି, ଯେଉଁ ରେଗୁଲାର ପ୍ରତି ସୋମବାର ଆମର ଜିଲ୍ଲାର କଲେକ୍ଟର ଆଉ ଏସ୍ପି ଜଏଣ୍ଟ ଗ୍ରିଭାନ୍ସ ହେଉଛି। ଆଜି ମୁଖ୍ୟତଃ ରୁରାଲ ହାଉସିଂରେ ଅଧିକ ଅଭିଯୋଗ ଥିଲା, ତାପରେ ରେସନ କାର୍ଡ଼, ଦେନ୍ ଭତ୍ତା, ନରେଗାର କିଛି ଗୁହାର ଡିମାଣ୍ଡ, ତାପରେ ତା ସହିତ କିଛି 3-4 ପେସେଣ୍ଟ ବି ଆସିଥିଲେ, ତାଙ୍କୁ ବି ଆମେ ସିଏମ୍ଆର୍ ଏବଂ ରେଡ଼୍ କ୍ରସ୍ର ସହାୟତା ଦିଆଯାଇଛି। ଏ ବାକି ଯେତିକି ଏବେ ଗ୍ରିଭାନ୍ସ ଆସିଛି ତାହାର ଇନକ୍ୱାରି କରିକି ତାଙ୍କୁ ପ୍ରୋସିଜର ହିସାବରେ ଲାଭ ଦିଆଯିବା ପାଇଁ ଆମେ ଚେଷ୍ଟା କରିବୁ। ଆଉର ମେନଲି ଯେଉଁ ବି ଗ୍ରିଭାନ୍ସ ଅଛି ଏ ମାଧ୍ୟମରେ ବେନିଫିସିଆରି ପାଇଁ ବି କ'ଣ ଅସୁବିଧା ହେଉଛି ଆମେ ଆମକୁ ଜଣାପଡ଼ୁଛି, ଆଉ ଆକର୍ଡିଂଲି ଆଡ଼ମିନିଷ୍ଟ୍ରେସନକୁ ଇମ୍ପ୍ରୁଭ୍ କରିବା ପାଇଁ ବି ଏ ଗ୍ରିଭାନ୍ସ ଆମ ପାଇଁ ବି ବହୁତ ସହଯୋଗ ଦେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣାକର ବାଙ୍କ ତତ୍ତ୍ୱାବଧାନରେ ଜୟପାଟଣା ପୋଡ଼ାଗୁହା ଓ ବାନେର 3 କ୍ଲଷ୍ଟରରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି ଏବଂ ଏହା ଆସନ୍ତା 1-8-2019 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଏବିଇଓ ଶ୍ରୀ ବାଗ ମତ ପ୍ରକାଶ କରିଛନ୍ତି। ଆମର ଆଜିଠୁ ଆରମ୍ଭ ହେଇଛି 35 SS, JT, ZPT, GS ଏମାନେ ସମସ୍ତଙ୍କର ଅରିଜିନାଲ ଡକ୍ୟୁମେଣ୍ଟସ ଭେରିଫିକେସନ ୱିଥ୍ ତାଙ୍କର ପ୍ରଫେସନାଲ କ୍ୱାଲିଫିକେସନ ଆଉ ଏନଗେଜମେଣ୍ଟ ଅର୍ଡ଼ର ଫର୍ମାଟରେ ସ୍ପେସିଫିକ୍ ଫର୍ମଟା ଦିଆହେଇଛି, ସେ ସ୍ପେସିଫିକ୍ ଫର୍ମରେ ଆମେ ଫିଲ୍ଅପ୍ କରିବୁ, ତାଙ୍କଠାରୁ ଆମେ ଜେରକ୍ସ କପି ସବୁ ରିସିଭ୍ କରୁଛୁ। ଟୋଟାଲ ତ ଆମର 300 କେତେ ଅଛନ୍ତି, ଆଜି ଆମେ 3 କ୍ଲଷ୍ଟର ରଖିଛୁ, ନିୟର ଆବାଉଟ 70 ଟିଚର୍ସର ଆଜି ଭେରିଫିକେସନ ପାଇଁ ଆମେ ସ୍ଥିରୀକୃତ କରିଛୁ। ବର୍ତ୍ତମାନ 4-5 ଜଣ ରହିଛି ହେଭି ରେନ୍ଫଲ ପାଇଁ, ଆଉ ଏଇଟା ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ତେଣୁକରି ଆମର ଅରିଜିନାଲ ସାର୍ଟିଫିକେଟ୍ ସହିତ ମେଟ୍ରିକ, ପ୍ଲସ୍ 2, OTET, CT ସାର୍ଟିଫିକେଟ୍ ଆଉ ଗୋଟେ ସେଟ୍ ଜେରକ୍ସ ବି ଅଫିସ୍ରେ ଦିଆଯାଉଛି। ଯେହେତୁ ଏଇଟା ଶୁଣାଯାଉଛି ତାମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ବୋଲି ଜଣାପଡ଼ିବାରୁ ଏଇଟା ହେଉଛି। ମୁଁ ତ ଜାଣିବା ଭିତରେ ଆମର ଏଇଟା ଫାଷ୍ଟ ବି ଅଫିସ୍ରେ 3 କ୍ଲଷ୍ଟର ହେଉଛି, ଯେଉଁଟାକି ପୋଡ଼ାଖୋଲ, ବାନେର ଆଉ ଜୟପାଟଣା। ନାଇଁ ମୋତେ ବହୁତ ଭଲ ଖବର, ଯେଉଁଟାକି ଡୁପ୍ଲିକେଟ୍ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ବୋଲି ମୋର ବି ଆଶା ରହିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।